ସେଠି କ'ଣ ପକାଇ ପାରିବ? ବହୁତ ଦୂର ହେଇଯାଉଛି। ଅଛନ୍ତି ବାଜି ନାହାନ୍ତି ଭୁଷ ବାଜିବେ ଏଇଟା। ହଁ ଅଛି ଗୋଟେ। କେଉଁଠି ଗୋଟେ ଛତୁ ଫୁଟେଇ ଦେଇଥିଲା ଗୋଟେ ଖାଲି ଇଏରେ ଚାଇନା କଛୁଆରେ। ଏକୁଟିଆ ଆସିଥିଲା ମୋବାଇଲ କେମିତି ଧରିଥିଲା? ପକେଇକି ଝାଡ଼ିଲା ବେଳକୁ ଉଠେଇକି କରେ ମାନେ ପକେଇ ଦେଇ ଉଠେଇକି ଆଣି ଝାଡ଼ିଲା ବେଳକୁ ଏମିତି ଥୋଇକି ଦେଖାଏ। ମାନେ ଷ୍ଟାଣ୍ଡରେ ରଖି ଦେଖାଅ। ଷ୍ଟାଣ୍ଡ ହାତରେ ଧରି ଷ୍ଟାଣ୍ଡ ଆଣିନାହିଁ କେବେ। ଆଣିବା ଷ୍ଟାଣ୍ଡ ନ ଆଣିଲେ ହବନି। ଚାଇନା କଉରା ଛାଡ଼ିଦିଅ।